କାଠଗୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁଁ। ମୋର ଆଗରୁ କାର୍ଯ୍ୟକ୍ରମ ହେଇଥିଲା, ମୋ ଗାଡ଼ିକି ଆଜ୍ଞା କାଚ ଫଟେଇକି ମୋ ବ୍ୟାନର ହରିକା ଚେରିକି ନୂଆସାହିରୁ ମୋ ବ୍ୟାନର ସବୁ ଚୋରି କରିକି ନେଇଯାଇଥିଲେ। ମୁଁ ଆଜ୍ଞା କାଲି ଦିନବେଳେ ମୋର ରାଲି କରିଥିଲି, ମୁଁ କାଲି ରାତି 1:45ରେ ଶୋଇଥିଲି। ମୋ ଘର ଉପରକୁ ଆଜ୍ଞା ଅତର୍କିତ ବୋମା ମାଡ଼ କରିକି ଫେରାର ହେଇଗଲେ। ମୁଁ ଏଇଠି ଦେଖିଲି ଯାଇକି ଯେଉଁ ଗାଁ ପାଖରେ ଆମ ଗାଁ ବ୍ରାହ୍ମଣୀ ଦେଇଟି 3 ଜଣ ଲୋକଙ୍କୁ ଦେଖିଲି, ସେ କାର୍ରେ ବସିକି ଯାଉଥିଲେ। ତାଙ୍କୁ ଅଟକିଲୁ ଯେ ଅଟକ ରହିଲେନି, ପଳେଇଲେ ମୁଁ ତାଙ୍କ ନାଁରେ ଯାଇକି ଆଜ୍ଞା ଏଫଆଇଆର୍ ଦେବି। ହଁ, ସନ୍ଦେହ ଆଜ୍ଞା 3 ଜଣଙ୍କୁ କରୁଛି, ତାଙ୍କୁ ବି ଦେଖିଛି ଏଇ ଗାଁ ପାଖରେ ରାତି 1:45ରେ ଆମ ଗାଁରେ ଦେଖିଛି ତାଙ୍କୁ। ପ୍ରାର୍ଥୀ ବି ଆକ୍ଷେପ କରୁଛନ୍ତି ଆଜ୍ଞା, ଆମ ପିଲାମାନଙ୍କୁ ଡରଉଛନ୍ତି ପ୍ରାର୍ଥୀଙ୍କ, ତାଙ୍କ ସବୁ ସମ୍ପର୍କୀୟ ଲୋକମାନେ ପିଲାଙ୍କୁ ଡରେଇକି କରୁଛନ୍ତି, ଆମ ଗାଁକୁ ଆସିଲେ ମାରିଦେବୁ ହାଣିଦେବୁ, ଆଉ ନିର୍ବାଚନ ପରେ ତୁମକୁ ଦେଖିନେବୁ। ମୁଁ ଦେଖିଛି ମାନସ ସାମଲ ଆଉ ଶିଶିର ରାଉତ, ଆଉ ଜଣେ ସୁଶାନ୍ତ କୁମାର ରାଉତ ଗାଡ଼ି ଯିଏ ଚଲାଉଥିଲେ, ଆଉ ଜଣେ ଥିଲେ ଭିତରେ, ତାଙ୍କୁ ମୁଁ ଦେଖିନି।